ମା ମା ବୋଲି ଡାକିଦେଲେ ପ୍ରତିଧ୍ୱନି ଖେଳିଯାଏ ମାଟିରୁ ଆକାଶ ଯାଏ। ମାତ୍ର ସେ ଥାଏ ମୋ ଚେତନାରେ, ସେ ଥାଏ ମୋ ବେଦନାରେ, ପୁଣି ସେ ଥାଏ ମୋ ପ୍ରାର୍ଥନାରେ। ସେ ଥାଏ ମୋ ଆତ୍ମାର ପୁଲକରେ, ମୋ ସମଗ୍ର ସତ୍ତାକୁ ଆଲୋକିତ କରି ପୃଷ୍ଠଭାଗରେ ଠିଆ ହୋଇଥିବା ଦେବୀଟି। ସେ ଜଗିଥାଏ ମୋ ବାଟକୁ, ଆକଟ କରିଥାଏ ମୋ ଚଗଲା ପଣକୁ। ମୋ ଆଖିରେ ଟିକେ ଲୁହ ଦେଖିଲେ ବାହୁନି ଉଠେ ଅନ୍ତର ଭିତରେ। କୁହ, ଏମିତି କିଏ ଅଛି ଯିଏ ଆଉଁସି ଦେଲେ ପିଠିରେ ଗୁଣ୍ଡୁଚି ମୂଷା ଭଳି ମମତାର ସ୍ପର୍ଶ ଆଙ୍କି ହୋଇଯାଏ କାଳ କାଳ। ତା ଆଖିର ଲୁହ ଲୁଚାଇ ରଖେ ନିଜ ଭିତରେ। ମୋ ଆଖିର ଟୋପା ଟୋପା ଲୁହ ପୋଛି ଦିଏ ପଣତ କାନିରେ। କୁହ, ଏମିତି କିଏ ଅଛି କିଛି ପାଇବାର ଆଶା ନ ରଖି ଦେଇ ଚାଲେ ନିଜକୁ ତିଳ ତିଳ କରି। ସୁଖରେ ଦୁଃଖରେ, ସମ୍ପଦରେ ବିପଦରେ, ଭାବରେ ଆଉ ଅଭାବରେ ଋଣୀ ହୋଇ ରହିଯାଏ ମୁଁ, ତା ଗଳାର ମାଳିଟିଏ ହୋଇ ଚିରକାଳ। ଋଣୀ ହୋଇ ରହିଯାଏ ମୁଁ, ତା ଗଳାର ମାଳିଟିଏ ହୋଇ ଚିରକାଳ। ଋଣୀ ହୋଇ ରହିଯାଏ ମୁଁ, ତା ଗଳାର ମାଳିଟିଏ ହୋଇ ଚିରକାଳ।